ବିକେ ପାଣ୍ଡିଆନଙ୍କର ଗସ୍ତ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ଗୋଟେ ହଟଚମଟ ସୃଷ୍ଟି କରିଛି। ଏ ଅନାବଶ୍ୟକ ଲୋକଙ୍କ ରାଜସ୍ୱର ଅର୍ଥକୁ ଯେଭଳି ମୌଜ ମଜଲିସ୍ କରି ନିଜକୁ ସୁପର ଚିଫ୍ ମିନିଷ୍ଟରର ମାନେ ପରିପ୍ରକାଶ କରିବାକୁ ଚେଷ୍ଟା କରୁଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଗୋଟିଏ ଲୋକ ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବାକୁ ଅହେତୁକ ମାତ୍ରାରେ ବ୍ୟବହାର କରିବା ଏବଂ ଏମ୍ପି ଏମ୍ଏଲ୍ଏ ମନ୍ତ୍ରୀଙ୍କ ଉପରେ ସୁପର ଚିଫ୍ ମିନିଷ୍ଟରର ରୋଲ୍ ତିଆରି କରିବା, ତାକୁ ଓଡ଼ିଶା ଲୋକ ବରଦାସ୍ତ କରିବେ ନାହିଁ। କଂଗ୍ରେସ ତୀବ୍ର ବିରୋଧ କରିବ, ବିଞ୍ଝାରପୁର ଗସ୍ତରେ ତାକୁ ନ ଓହ୍ଲାଇ ଦେବା ପାଇଁ ଆମେ ଚେତାବନୀ ଦେଉଛୁ। ଯଦି ଆତ୍ମସମ୍ମାନ ସ୍ୱାଭିମାନ ପ୍ରମିଳା ଦେବୀଙ୍କର ଅଛି ମିନିଷ୍ଟର ଭାବରେ, ସେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଏ କଥାକୁ କୁହନ୍ତୁ, ତାଙ୍କର ପ୍ରୋଗ୍ରାମ ଗସ୍ତକୁ ବାତିଲ କରନ୍ତୁ। ଶ୍ରୀମତୀ କନକଲତା ମଲ୍ଲିକ, ରାଜ୍ୟ ମହିଳା କଂଗ୍ରେସର ଉପସଭାନେତ୍ରୀ ତଥା ପିସି ସଭ୍ୟା ବିଞ୍ଝାରପୁର। ଯେ ଗଣମାଧ୍ୟମରେ ଆମେ ଶୁଣିବାକୁ ପାଇଲୁ ଯେ ଆଗାମୀ 31 ତାରିଖରେ ପାଣ୍ଡିଆନ ଯେ 5 ସଚିବ ଆମ ବିଞ୍ଝାରପୁର ଗସ୍ତ କରୁଛନ୍ତି, ଆଜି ଆମେ ଏତିକି ଆପଣଙ୍କ ମାଧ୍ୟମରେ କହିଯାଉଛୁ, ଆମର ଯେଉଁ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏଠି 6 ଥର ବିଧାୟିକା ଅଛନ୍ତି, ଅର୍ଥାତ୍ ସିଏ କ'ଣ ବିଞ୍ଝାରପୁରବାସୀଙ୍କ କଥା କିଛି ବୁଝିପାରିଲେନି? ଆଜି ଆବଶ୍ୟକ ପଡ଼ିଲା 5 ସଚିବଙ୍କୁ ବିଞ୍ଝାରପୁରରୁ ଡକାଇଛନ୍ତି। ଆଜି ଯେଉଁଭଳି ଯେଉଁ ବିଞ୍ଝାରପୁର ଜନସାଧାରଣଙ୍କ ଲୋକଙ୍କ ଟ୍ୟାକ୍ସରେ ସେ ଆଜି ଯେଉଁଭଳି ଭାବରେ ବୁଲୁଛନ୍ତି, ଆଜି ଲୋକଙ୍କୁ ଆଜି ଯେଉଁଭଳି ଭୁଆଁ ବୁଲାଉଛନ୍ତି, ଆମେ ଆଜି କହିବାକୁ ଚାହୁଁଛୁ ବିଞ୍ଝାରପୁରବାସୀ କେବେ ତାକୁ ଟଏଲେଟ୍ କରିବେ ନାହିଁ, ଯିଏକି ପାଣ୍ଡିଆନ ଆସିକି ଏଠି ବିଞ୍ଝାରପୁରରେ ଲୋକଙ୍କ ସମସ୍ୟା ବୁଝିବ। ଆମର ପ୍ରମିଳା ମଲ୍ଲିକ ଯିଏକି ଅଛନ୍ତି ରାଜସ୍ୱ ମନ୍ତ୍ରୀ, ସେ କ'ଣ ଲୋକମାନଙ୍କ ସମସ୍ୟା ବୁଝିପାରିବେ? ଆମେ ଆଜି ବିରୋଧ କରୁଛୁ ଏବଂ ବିଞ୍ଝାରପୁର କଂଗ୍ରେସ ତରଫରୁ ଆଗାମୀ ଦିନର ପାଣ୍ଡିଆନ ଗସ୍ତକୁ ଆମେ ଦୃଢ଼ ଭାବରେ ବିଞ୍ଝା